मौसी विद्याश्री आपन को टच रे अछंती ए न्याय रो लढाई रे से भी आपन को सहित शामिल आम सच पूरा ओडिसा वासी समस्त शामिल अछंती ମୁଁ ଜନ୍ମ କରିଥିଲି ଦେଖ ତା ସାଙ୍ଗ ମାନେ ଚାହିଁଲେ ଅନେକ ସାଙ୍ଗ ପାଇବେ ମୋ ବୋଉ ଚାହିଁଲେ ଅନେକ ସ୍ୱାମୀ ପାଇବ କିନ୍ତୁ ମୁଁ ପୁଅ ପାଇପାରିବି କି ମୋତେ କିଏ ପୁଅ ଦେଇପାରିବ ତୁମେ ସେଇ ପ୍ରଶ୍ନ ମୋତେ କରନି ମୋ ପୁଅ ପାଇଁ ମୁଁ ଲଢେଇ କରୁଛି କାହା ସହିତ ମୋର କିଛି ମତଲବ ନାହିଁ ମୋତେ ଯେ ସାହାଯ୍ୟ କରିବା ଅଛି ସେ ସାହାଯ୍ୟ କରନ୍ତୁ ମୁଁ କାଲି ସମସ୍ତଙ୍କୁ ସାହାଯ୍ୟ ଭିକ୍ଷା ମାଗିବି ମୋର ଆଉ ଅଲଗା ନାହିଁ ଯିଏ ଯାହା ଜାଣେ ତା ସାଙ୍ଗ ମାନେ ଚାହିଁଲେ ସେ ଏକ ସାଙ୍ଗ ପାଇବେ କିନ୍ତୁ ତା ସ୍ତ୍ରୀ ଚାହିଁଲେ ସ୍ୱାମୀ ପାଇପାରିବ କିନ୍ତୁ ମୁଁ ପୁଅ ପାଇପାରିବି କି अधिकारी माने गोटे माँ को कि प्रश्न कहते कि उत्तर दौरान टर्चर कर मानसिक निर्यातना दौरान पद्मनाभ मैडम जेहेतु बहु आप जानी ना सीबीआई तदंत को लेकिन आपणकर बहु प्रति सन्देह आसुच कि पद्मनाभ मैडम ହଁ ମୋର ସମସ୍ତଙ୍କ ପ୍ରତି ସନ୍ଦେହ ଆସୁଛି କାହିଁକି ଆସିବନି ମୋ ପୁଅ ମୋ ବୋଉ କାହିଁକି ଝଗଡ଼ା କରିଦେଲେ ଝଗଡ଼ା କରିଦେଲେ ସେ କହୁନି ନା ତା ସାଙ୍ଗମାନଙ୍କ ପ୍ରତି ବି ସନ୍ଦେହ ଆସୁଛି କାହିଁ ଆସିବନି ସେମାନେ କାହିଁ ମୋତେ ରାତିରେ କଲ୍ କରିକି କହିଲେନି କାହିଁ କଲ୍ କଲେନି ଏ ତିନି ଜଣ କଲ୍ କରି ନା ତିନି ଜଣଙ୍କ ଉପରେ ମୋର ସନ୍ଦେହ ଆସୁଛି ଜଣେ ବୋଲି ନାହିଁ ଏ ତିନି ଜଣ ଏ କଥା ଜାଣିଛନ୍ତି ଏ ତିନି ଜଣ ସବୁ ଜାଣିଛନ୍ତି ଏ ତିନି ଜଣକୁ ମୁଁ ଆମ ସ୍ୱାମୀ ବାର ବାର କହିଲେ ତିନି ଜଣକୁ ନିଅ ଆମନା ସାମ୍ନାରେ ବସେଇକିରି କହ କିଏ ସତ କହୁଛି କିଏ ମିଛ କହିଲା କହୁଛି ଜାଣିବ ସେ ଜିଆର୍ପି ବି ନେଲାଣି ତିନି ଜଣକୁ କ୍ରାଇମ୍ ବ୍ରାଞ୍ଚ ତିନି ଜଣକୁ ଏକା ଜାଗାରେ କଲାଣି ମୋ ସ୍ୱାମୀ ବାର ବାର କହିଛନ୍ତି ଏ ତିନି ଜଣକୁ ଏକାଠି ବସ କିଏ ସତ କହୁଛି କିଏ ମିଛ କହୁଛି ଜଣା ପଡିବ କିନ୍ତୁ ତିନି ଜଣଙ୍କ ଭିତରକୁ ତିନି ଜଣକୁ କେବେ ନେଲାଣି କାହିଁକି ନେଲାଣି କାହା ଚାପରେ ଜିଆର୍ପି ନେଲାଣି କାହା ଚାପରେ କ୍ରାଇମ୍ ବ୍ରାଞ୍ଚ ନେଲାଣି ତା ସାଙ୍ଗକୁ ମୁଁ ମୋର ଡାଉ ତା ସ୍ତ୍ରୀକୁ ବି ମୋର ଡାଉ କାହିଁକି ଏ ତିନି ଜଣ ସେ ରାତିରେ ଥିଲେ ଆଉ ତା ସ୍ତ୍ରୀ ଯୋଉ ବୟଟା ଦେଇଛି ଆଦିତ୍ୟ ମଦ ପିଉଥିଲା ସେଦିନ କଣ ଆଦିତ୍ୟ ମଦ ପିଇକିରି ଆସିଲେ ତାକୁ ବାଡ଼େଇକିରି ଘରୁ ନିକାଲିଥିଲା ବାଡ଼େଇକି ତ ନିକାଲି ନଥିଲା ସେଦିନ କହିଥାନ୍ତା ନା ତା ସ୍ତ୍ରୀ ମତେ ଆଦିତ୍ୟ ମଦ ପିଇକିରି ବାଡ଼େଇକିରି ନିକାଲିଥିଲେ ଆଦିତ୍ୟ ତାକୁ ଘରୁ ଚୁପଚାପ ଯା ଭାଗ ବୋଲି କହିଲା ଆଉ ସେ ବୟାନ ଦେଇଛି କାହିଁକି ମଦ ପିଇଥିଲା ବୋଲି ଆଉ ତା ସାଙ୍ଗମାନେ କଣ ବୟାନ ଦେଇଛନ୍ତି ଏ ସମସ୍ତଙ୍କୁ ମୋର ଡାଉଟ ମାଆର ମନ କିନି ମୋ ପୁଅ ନ୍ୟାୟ ନ ମିଳିଲା ପରେ ତ ମୋତେ ଗଛ ପତ୍ରକୁ ତ ମୋତେ ଡାଉଟ ଲାଗୁଛି ଆଉ ମଣିଷ ମାନଙ୍କୁ କେମିତି ଡାଉଟ ଲାଗିବନି ମୁଁ ଦେଖିନି ବୋଲି କାହା ନାଁରେ ଏଫଆଇଆର ଦଉନି କିନ୍ତୁ ଏମାନଙ୍କୁ ପୁଲିସ କଣ ଦେଇଛି ପୁଲିସ କଣ ଇନକ୍ୱାରି କରିଛି ମ ସେ ମଲା ଦିନର କଥା ମୋ ପୁଅ ଗଲା ଦିନର କଥା କୋଉଟା ସେ କରିଛି ନା ମୋ ପୁଅ ପ୍ଲସ ଟୁରେ କଣ କରୁଥିଲା ପ୍ଲସ ଥ୍ରୀରେ କଣ କରୁଥିଲା ମୋ ପୁଅ କୋଉ ତାରିଖରେ ମଦ ପିଇଥିଲା ସେଟା ବି ଦେବେ ମୋ ପୁଅ କୋଉ ତାରିଖରେ କୋଉ ଗାର୍ଲଫ୍ରେଣ୍ଡ ଥିଲା ତାର ଦେବ ମୋ ପୁଅ ବାହାଘର ହେଇସାରିଥିଲା ମୋ ପରେ ମୋ ପୁଅ ପରେ ବ୍ୟାଚଲର ନଥିଲା ତା ଗାର୍ଲଫ୍ରେଣ୍ଡ ସହିତ ମତଲବ କଣ ଥିଲା ମାନଙ୍କର ଏମାନେ ସବୁ ଜିଆର୍ପି ପୁଲିସ ସବୁ ମୋ ପୁଅକୁ ବଦନାମ କରିଛି ଯିଏ ମାରିଛି ତା ପାଖରୁ ଟଙ୍କା ଖାଇଛି ତାକୁ କହିକିରି ସବୁ ଇଏ କରିଛି ତାର ସମସ୍ତଙ୍କୁ ପୁରା ମୁଁ ସିଧେଇ ଆସିଲା ମାତ୍ରକେ ପୁରା ନୂଆ ସମସ୍ତଙ୍କୁ ଇନକ୍ୱାରି ହେବ